ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆଜି ଜୁଲାଇ 10 ତାରିଖ ବୁଧବାର। 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେହି ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଆଜିର ଏହି ଭିଡ଼ିଓରେ 5000 ଲାଇକ୍ ଆପଣମାନେ ନିଶ୍ଚିତ ଭାବେ ପୂରଣ କରିଦେବେ। ନମ୍ବର 1, ରିଜର୍ଭ ଡେକୁ ଗଲା ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ମଙ୍ଗଳବାର ଚାଲିଥିବା ପ୍ରଥମ ସେମିଫାଇନାଲରେ ବର୍ଷା ବାଧକ ସାଜିବା ପରେ ଅବଶିଷ୍ଟାଂଶ ମ୍ୟାଚ୍ ବୁଧବାର ଖେଳାଯିବ ବୋଲି ଜଣାପଡ଼ିଛି। ନ୍ୟୁଜିଲାଣ୍ଡ ଏହି ମ୍ୟାଚ୍ ବୁଧବାରର ଭାରତୀୟ ସମୟ ଅନୁସାରେ ଅପରାହ୍ନ 3:46 2 ଓଭରରୁ ଆରମ୍ଭ କରିବ। ମଞ୍ଚେଷ୍ଟରସ୍ଥିତ ଓଲ୍ଡ ଟ୍ରାଫେଡ୍ରେ ଜାରି ରହିଥିବା ଆଇସିସି ବିଶ୍ୱକପ୍ 2019ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ମଙ୍ଗଳବାର ବର୍ଷା ଯୋଗୁଁ ସ୍ଥଗିତ ରଖାଯାଇଛି। ଅଧିନାୟକ କେନ୍ ୱିଲିୟମସନ୍ ଓ ରସ୍ ଟେଲରଙ୍କର ଅର୍ଦ୍ଧଶତକ ବଳରେ ଟିମ୍ 46.1 ଓଭରରେ 5 ୱିକେଟ୍ ହରାଇ 211 ରନ୍ କରିଛି। ନମ୍ବର 2, ସାରା ଦେଶରେ 110 ସ୍ଥାନରେ ସିବିଆଇ ଚଢ଼ାଉ। 19 ରାଜ୍ୟରେ ଜାରି ରହିଛି ରେଡ୍। ସିବିଆଇ ସାରା ଦେଶରେ 110 ସ୍ଥାନରେ ମଙ୍ଗଳବାର ରେଡ୍ କରିଛି। 19 ରାଜ୍ୟ ଓ ସବୁ କେନ୍ଦ୍ରଶାସିତ ଅଞ୍ଚଳରେ ମଙ୍ଗଳବାର ଏହି ଚଢ଼ାଉ କରାଯାଇଥିବା ବେଳେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ସିବିଆଇ ଏହି ସମୟରେ ଭ୍ରଷ୍ଟାଚାର ଓ ଦୁର୍ନୀତି ସମ୍ବନ୍ଧିତ 20 ମାମଲା ମଧ୍ୟ ରୁଜୁ କରିଛି। ଜୁଲାଇ 2 ତାରିଖରେ ମଧ୍ୟ ସିବିଆଇ ପକ୍ଷରୁ ବ୍ୟାଙ୍କ ଋଣ ନେଇଥିବା ଖିଲାପକାରୀଙ୍କ ବିରୋଧରେ ସର୍ଚ୍ଚ ଅପରେସନ୍ କରାଯାଇଥିଲା। ସିବିଆଇ ଦେଶର 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ପ୍ରାୟ 50 ସ୍ଥାନରେ ଚଢ଼ାଉ କରିଥିଲେ। ନମ୍ବର 3, ମୋଦି ସରକାର ଆରମ୍ଭ କଲେ ଶସ୍ତା ଏସି ବିକ୍ରି। ସରକାରୀ କମ୍ପାନୀ ଏନର୍ଜି ଇଫିସିଏନ୍ସି ସର୍ଭିସେସ୍ ଲିମିଟେଡ୍ ଏସି ବିକ୍ରି ଆରମ୍ଭ କରିଛି। ଏହି ଏସି ମୂଲ୍ୟ ଅନ୍ୟ କମ୍ପାନୀଙ୍କ ଠାରୁ କମ୍ ରହିବ ବୋଲି କୁହାଯାଉଛି। ଇଇଏସ୍ଏଲ୍ ଏମ୍ଡି ସୌରଭ କୁମାର କହିବା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରେ BRPL, BYPL ଓ ଟାଟା ପାୱାର ଦିଲ୍ଲୀ ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍ର ଉପଭୋକ୍ତାଙ୍କ ପାଇଁ 50,000 ଏସି ଉପଲବ୍ଧ କରାଯାଇଛି। ଏହି ଏସି ପ୍ରଥମେ ଆସ ପ୍ରଥମେ ପାଓ ଆଧାରରେ ମିଳିବ। ନମ୍ବର 4, ଏମ୍ପିଙ୍କୁ 150 କିଲୋମିଟର ଚାଲିବାକୁ କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଭାଜପା ଏମ୍ପିମାନଙ୍କୁ ନୂଆ ନୂଆ କାମ ଦେଉଛନ୍ତି। ମୋଦି କହିଛନ୍ତି, ଗାନ୍ଧୀ ଜୟନ୍ତୀ ଅର୍ଥାତ୍ ଅକ୍ଟୋବର 2ରୁ ପଟେଲ ଜୟନ୍ତୀ ମାନେ ଅକ୍ଟୋବର 31 ପର୍ଯ୍ୟନ୍ତ ନିଜ ନିଜ ନିର୍ବାଚନ ମଣ୍ଡଳୀରେ 150 କିଲୋମିଟର ପଦଯାତ୍ରା କରିବେ। ଏଥିଲାଗି ଅଲଗା ଅଲଗା ଗ୍ରୁପ୍ ଗଠନ କରାଯିବ ଓ ଏମ୍ପିମାନେ ପ୍ରତିଦିନ ଏହି ଗ୍ରୁପ୍ ସହ ପଦଯାତ୍ରାରେ ବାହାରିବେ। ଏଥିରେ ଭାଜପା ବିଧାୟକ ଓ କର୍ମୀ ମଧ୍ୟ ସାମିଲ ହେବେ। ପ୍ରତିଦିନ ଅତି କମ୍ରେ 15 କିଲୋମିଟର ଅଞ୍ଚଳ ବୁଲିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ଏହାଦ୍ୱାରା ଏମ୍ପିମାନେ ବ୍ଲକ୍ ସ୍ତରରେ ପହଞ୍ଚିବା ସହ ଲୋକଙ୍କ ନିକଟତର ହେବେ। ନମ୍ବର 5, କେନ୍ଦୁପତ୍ର ଶ୍ରମିକଙ୍କୁ ଝଟକା, ବୋନସ ହ୍ରାସ କଲେ ସରକାର। କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳୀଙ୍କ ବୋନସ ହ୍ରାସ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ସଚିବାଳୟରେ ଅନୁଷ୍ଠିତ କେନ୍ଦୁପତ୍ର ଉନ୍ନୟନ ବୋର୍ଡ ମିଟିଂରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ କେନ୍ଦୁପତ୍ର ତୋଳାଳିଙ୍କ ବୋନସ 100%-50% ହ୍ରାସ କରାଯାଇଛି। ସେହିପରି କେନୁପତ୍ର ବନ୍ଧାଳୀଙ୍କ ବୋନସ 20%-10% ହ୍ରାସ କରାଯାଇଛି। ଫଳରେ ଏହା କେନ୍ଦୁପତ୍ର ଶ୍ରମିକଙ୍କୁ ଝଟକା ଲାଗିଛି। GST ଓ ପ୍ରତିକୂଳ ପାଣିପାଗ ପ୍ରଭାବ ଜନିତ କ୍ଷତି ପାଇଁ ଏହି ବୋନସ ହ୍ରାସ କରାଯାଇଥିବା ବୈଠକରେ କୁହାଯାଇଛି। ନମ୍ବର 6, ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ମଙ୍ଗଳବାର ଏକ ପ୍ରସ୍ତୁତି ବୈଠକ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଚିବାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରଠାରେ ଆୟୋଜିତ ହେବାକୁ ଥିବା ମହାସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ପ୍ୟାରେଡ୍ ଉତ୍ସବରେ ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 9ରେ ଆନୁଷ୍ଠାନିକ ଜାତୀୟ ପତାକା ଉତ୍ତୋଳନ କରି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ନମ୍ବର 7, ସ୍ୱତନ୍ତ୍ର ଓଜେଇ ପାଇଁ 13 ଆବେଦନ। ବିଟେକ୍ ଲାଟେରାଲ ଏଣ୍ଟ୍ରି ଟୁ ବିଟେକ୍ MBA MCA ଲାଟେରାଲ ଏଣ୍ଟ୍ରି MCA ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଜୁଲାଇ 21ରେ ଅନୁଷ୍ଠିତ ହେବାକୁ ଥିବା ସ୍ୱତନ୍ତ୍ର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ର ଆବେଦନ ସମୟସୀମାକୁ ବୃଦ୍ଧି କରାଯାଇଛି। ଜୁଲାଇ 7ରେ ଆବେଦନର ଶେଷ ତାରିଖ ରହିଥିଲା, ଏବେ ଏହାକୁ 13 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଉ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଜୁଲାଇ 15ରୁ ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଜୁଲାଇ 25ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଜୁଲାଇ 25ରୁ 27 ମଧ୍ୟରେ ଛାତ୍ରଛାତ୍ରୀ ରାଙ୍କ କାର୍ଡ ଡାଉନଲୋଡ୍ କରିବା ସହ ଅନଲାଇନ୍ରେ ଚଏସ୍ ଫିଲିଂ କରିପାରିବେ। ନମ୍ବର 8, ଭାରତକୁ ଆସିଲା ଆଉ 2 ଚିନ୍କୁ ହେଲିକପ୍ଟର। ଭାରତୀୟ ବାୟୁସେନାରେ ସାମିଲ ହେଲା ଆଉ 2 ଚିନ୍କୁ ହେଲିକପ୍ଟର। ଆମେରିକାର ବୋଇଙ୍ଗ କମ୍ପାନୀ ଦ୍ୱାରା ନିର୍ମିତ ଏହି ହେଲିକପ୍ଟରଗୁଡ଼ିକ ଅଧିକ ଓଜନ ଉତ୍ତୋଳନ କରି ଉଡ଼ିପାରିବ। ଗତ ମାର୍ଚ୍ଚ ମାସରେ ଭାରତକୁ 4 ଚିନ୍କୁ ହେଲିକପ୍ଟର ପାଇଥିଲା। ଏହାଫଳରେ ଭାରତ ପାଖରେ ଥିବା ଚିନ୍କୁ ସଂଖ୍ୟା ଏବେ 6 ପହଞ୍ଚିଛି। ମୋଟ 15 ଚିନ୍କୁ ହେଲିକପ୍ଟର ସକାଶେ ଭାରତ ସେପ୍ଟେମ୍ବର 2015ରେ ଯୁକ୍ତରାଷ୍ଟ୍ର ଆମେରିକା ସହ $1.5 ବିଲିୟନ ରାଜିନାମା ସ୍ୱାକ୍ଷର କରିଥିଲା। ନମ୍ବର 9, କମିଲା ପେଟ୍ରୋଲ ଓ ଡିଜେଲ ଦର। ସଂସଦରେ ବଜେଟ୍ ଉପସ୍ଥାପନ ହେବା ପରେ ମଙ୍ଗଳବାର ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପରିଲକ୍ଷିତ ହୋଇଛି। ଭୁବନେଶ୍ୱର ପେଟ୍ରୋଲ ଦର ଲିଟର ପିଛା 10 କମିଛି। ସୋମବାର ଏହାର ମୂଲ୍ୟ 71.99 ଥିବାବେଳେ ତାହା 71.99 ରହିଥିବା ଜଣାପଡ଼ିଛି। ସେହିପରି ଡିଜେଲର ଦର 66.49 ରହିଛି। ନମ୍ବର 10, ପ୍ରବଳ ବର୍ଷାରେ ବେହାଲ ଆମେରିକା ହ୍ୱାଇଟ୍ ହାଉସ୍ରେ ପଶିଲା ପାଣି। ଗତ ସୋମବାର ଆମେରିକାର ପ୍ରବଳ ବର୍ଷା ହେବା ଫଳରେ ବିଭିନ୍ନ ସହରର ଜଳମଗ୍ନ ହେବା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏମିତିକି
ହେବ। ଆମେରିକାର ରାଷ୍ଟ୍ରପତି ଭବନ ବେସମେଣ୍ଟରେ ଯେଉଁଠାରେ ଖବରଦାତାମାନେ ବସିଥାନ୍ତି ସେଠାରେ ମଧ୍ୟ ପାଣି ଭର୍ତ୍ତି ହୋଇଯାଇଥିବା ଖବର ମିଳିଛି। ସୋମବାର ବିଭିନ୍ନ ସ୍ଥାନରେ ପାଖାପାଖି 3.3 ଇଞ୍ଚର ବର୍ଷା ହେବା ଫଳରେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ୱାଶିଂଟନ୍ ସମେତ ଭିର୍ଜିନିଆରେ ମଧ୍ୟ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 2 ଦିନ ମଧ୍ୟରେ ପ୍ରବଳ ବର୍ଷା ସହ ଝଡ଼ ତୋଫାନ ହେବାର ଆଶଙ୍କା ଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ନମ୍ବର 11 ବୋମଡିଲାରେ ବାଦଲ ଫଟା ବର୍ଷା 800 ଜଳବନ୍ଦୀ। ଅରୁଣାଚଳ ପ୍ରଦେଶର ବୋମଡିଲାଠାରେ ମଙ୍ଗଳବାର ବାଦଲ ଫଟା ବର୍ଷା ହୋଇଛି। ଏହା ଯୋଗୁଁ ପଶ୍ଚିମ କାମେଙ୍ଗ ଜିଲ୍ଲାର ନାଗମନ୍ଦିର ଟେଙ୍ଗା ନିକଟରେ ଥିବା କାସ୍ପି କେନାଲରେ ବନ୍ୟା ଆସିଛି, ଫଳରେ 800ରୁ ଅଧିକ ଲୋକ ଜଳବନ୍ଦୀ ହୋଇଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ବନ୍ୟା ଜଳରେ ଭାସିଯାଇ ବହୁ ଲୋକ ନିଖୋଜ ହୋଇଥିବା କୁହାଯାଉଛି। ଉଦ୍ଧାରକାରୀ ଦଳ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଳବନ୍ଦୀ ଥିବା ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇ ଜାରି ରହିବା ସହିତ ରିଲିଫ ପ୍ରଦାନ କରାଯାଉଥିବା ପ୍ରଶାସନ କହିଛି। ନମ୍ବର 12 ବିବାହ ପୂର୍ବରୁ ଏବେ HIV ପରୀକ୍ଷା କହିଲେ ଗୋଆ ସରକାର। ବିବାହକୁ ନେଇ ନୂଆ ନିୟମ ତିଆରି କରିବାକୁ ଯାଉଛନ୍ତି ଗୋଆ ସରକାର। ଏହି ନିୟମ ଅନୁଯାୟୀ ଗୋଆରେ ଯେକୌଣସି ବ୍ୟକ୍ତି ବିବାହ କରିବା ପୂର୍ବରୁ HIV ଟେଷ୍ଟ କରିବା ବାଧ୍ୟତାମୂଳକ ହେବ। ଏହି ନିଷ୍ପତ୍ତିକୁ ନେଇ ଗୋଆ ସରକାର ବିଚାର କରୁଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ବିଶ୍ୱଜିତ ରାଣେ କହିଛନ୍ତି। ବିଚାର ବିମର୍ଶ ପରେ ଏହି ନିୟମ ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ କରାଯିବ। ନମ୍ବର 13 ବାଲାକୋଟ ହମଲା ପରେ 43% କମିଛି ବେଆଇନ ଅନୁପ୍ରବେଶ। ପୁଲୱାମା ଆତ୍ମଘାତୀ ବିସ୍ଫୋରଣ ପରେ ଭାରତୀୟ ବାୟୁସେନା ପକ୍ଷରୁ କରାଯାଇଥିବା ସର୍ଜିକାଲ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଭାରତ ସୀମାରେ ବେଆଇନ ଅନୁପ୍ରବେଶ 43% କମିଥିବା ସରକାର ସୂଚନା ଦେଇଛନ୍ତି। ଗୃହ ମନ୍ତ୍ରାଳୟର ରାଷ୍ଟ୍ରପତି ନିତ୍ୟାନନ୍ଦ ରାୟ କହିଛନ୍ତି, ଆଣ୍ଟି ଇନଫିଲ୍ଟ୍ରେସନ୍ ଅବଷ୍ଟାକଲ୍ ସିଷ୍ଟମ୍ ନାମରେ ବୈଦ୍ୟୁତିକ ବାଡ଼ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରହିଥିବା LOC ଅନୁପ୍ରବେଶ ମୁକାବିଲାରେ ବଡ଼ ଭୂମିକା ତୁଲାଉଛି। ନମ୍ବର 14 ଦୁର୍ବଳ ହେଲା ମୌସୁମୀ, 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇପଡ଼ିଛି। ଉତ୍ତର ପଞ୍ଜାବରୁ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଥିବା ଟ୍ରଫ୍ ଲାଇନ୍ ହିମାଳୟ ଆଡ଼କୁ ଗତି କରିଛି, ସେଥିପାଇଁ ମୌସୁମୀ ଏବେ ରାଜ୍ୟରେ ଦୁର୍ବଳ ହୋଇପଡ଼ିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, ଗଞ୍ଜାମ ଓ ପୁରୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 15 କମିଲା 4000 ଇଞ୍ଜିନିୟରିଂ ସିଟ୍। ଚଳିତ ବର୍ଷ ମଧ୍ୟ ରାଜ୍ୟର ଉଭୟ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂରେ 4000 ସିଟ୍ ଖାଲି ପଡ଼ିଛି। ପ୍ରାୟ 28 କଲେଜରେ ଇଞ୍ଜିନିୟରିଂ ସିଟ୍କୁ କମାଇ ଦିଆଯାଇଛି। ରାଜ୍ୟର ଉଭୟ ସରକାର ଓ ବେସରକାରୀ ସ୍ତରରେ ମୋଟ 88 କଲେଜରେ 4073 ବିଟେକ୍ ସିଟ୍ କମିଛି। ସେଥିରୁ 8 ସରକାରୀ କଲେଜରେ 126 ସିଟ୍ କମିଥିବା ବେଳେ 80 ବେସରକାରୀ କଲେଜରେ 3947 ସିଟ୍ କମିଛି। ନମ୍ବର 16 ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ସ୍ତର। ରାଜ୍ୟରେ ମୌସୁମୀ ସକ୍ରିୟ ହେବା ପରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପ୍ରଭାବରେ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ରାଜ୍ୟରେ ମୌସୁମୀ ପ୍ରଭାବରେ ଝଡ଼ି ବର୍ଷା ଲାଗି ରହିଛି, ଯାହାଫଳରେ ବର୍ଷା ପାଣି ଜମି ରହି ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ହୀରାକୁଦ ଜଳଭଣ୍ଡାରରେ ଜଳଧାରଣା କ୍ଷମତା 630 ଫୁଟ ଥିବା ବେଳେ ଲଗାଣ ବର୍ଷା କାରଣରୁ ଏହା ବର୍ତ୍ତମାନ 600.54 ଫୁଟ ଉପରେ ପହଞ୍ଚିଲାଣି, ଯାହା ଆଗାମୀ ଦିନରେ ବର୍ଷାର ପରିମାଣ ବୃଦ୍ଧି ହେଲେ ବିପଦ ସୃଷ୍ଟି କରିବ। ଏନେଇ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ସୁନୀଲ କୁମାର ନାୟକ ସୂଚନା ଦେଇଛନ୍ତି। ନମ୍ବର 17 ଅମରନାଥ ଯାତ୍ରାରେ ସାମିଲ ଭକ୍ତଙ୍କୁ ସୁରକ୍ଷା ଦେବାକୁ ମାନବ ପ୍ରାଚୀର ଗଢ଼ିଲେ ଯବାନ। ଜାମ୍ମୁ କାଶ୍ମୀରରେ ଅବସ୍ଥିତ ପବିତ୍ର ଶୈବ୍ୟପୀଠ ଅମରନାଥକୁ ଯାତ୍ରା ଯାଉଥିବା ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ITBP ଯବାନ। ନିକଟରେ ଜାରି ହୋଇଥିବା ଏକ ଭିଡ଼ିଓରେ ITBP ଯବାନମାନେ ନିଜ ଜୀବନକୁ ବାଜି ଲଗାଇ ଅମରନାଥ ଯାତ୍ରୀଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ସମୁଦ୍ର ପତନରୁ 1000 ଫୁଟ ଉଚ୍ଚରେ ଜାମ୍ମୁ କାଶ୍ମୀରର ପାଲଟାଲ ଅଞ୍ଚଳରେ ଅବସ୍ଥିତ ଅମରନାଥ, ଏଠାରେ ସରୁ ଅଣଓସାରିଆ ପାଦଚଲା ରାସ୍ତାରେ ଯିବାକୁ ହୁଏ ସେଠାକୁ। ତେବେ ପାହାଡ଼ ଉପରୁ ଖସୁଥିବା ଝରଣା ସହିତ ମଝିରେ ମଝିରେ ବଡ଼ ବଡ଼ ପଥର ଖଣ୍ଡ ବି ଆସିଥାଏ। ନମ୍ବର 18 ଉତ୍ତରପ୍ରଦେଶ ଗୋଚାଲାଣକୁ ମିଳିବ ସରକାରୀ ସାର୍ଟିଫିକେଟ୍। ଗୋଚାଲାଣକୁ ନେଇ ବାରମ୍ବାର ହିଂସାକାଣ୍ଡ ଓ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଉତ୍ତରପ୍ରଦେଶ ସରକାର ଏକ ଅଭିନବ ପଦକ୍ଷେପ ନେବାକୁ ବିଚାର କରୁଛନ୍ତି। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଏଣିକି ଗୋଚାଲାଣକାରୀଙ୍କୁ ଲାଇସେନ୍ସ ବା ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏହି ସାର୍ଟିଫିକେଟ୍ ଦେଖାଇଲେ ଗୋଚାଲାଣ କରୁଥିବା ବ୍ୟବସାୟୀଙ୍କୁ ପୁଲିସ ସୁରକ୍ଷା ମିଳିବ। ଏହାଦ୍ୱାରା ବେଆଇନ ଗୋଚାଲାଣକୁ ମଧ୍ୟ ଜବତ କରିହେବ। ସରକାରଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୂଚନା ଦେଇଛନ୍ତି। ନମ୍ବର 19 ଇସ୍ତଫା ଦେଇଥିବା କଂଗ୍ରେସ ବିଧାୟକଙ୍କୁ ସିଦ୍ଧରମୟାଙ୍କ ଚରମ ବାଣୀ ଫେରିଆସ ନଚେତ ଅଯୋଗ୍ୟ ଘୋଷିତ ହେବ। କର୍ଣ୍ଣାଟକରେ ଜାରି ରହିଥିବା ରାଜନୈତିକ ସଙ୍କଟ ଭିତରେ ମଙ୍ଗଳବାର କଂଗ୍ରେସ ପକ୍ଷରୁ ବିଧାୟକ ଦଳର ବୈଠକ ବେଙ୍ଗାଲୁରୁର ବିଧାନସୌଧରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଣେ ବିଧାୟକ ଅସୁସ୍ଥତା ହେତୁ ଯୋଗ ଦେଇନଥିଲେ, କିନ୍ତୁ ଇସ୍ତଫା ଦେଇଥିବା କଂଗ୍ରେସ ବିଧାୟକମାନେ ପହଞ୍ଚିନଥିଲେ। ଏହି ବୈଠକ ଶେଷ ହେବା ପରେ ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୟା ଦଳର ବିଧାୟକମାନଙ୍କୁ ଫେରିଆସି ନିଜ ନିଜ ଇସ୍ତଫା ପତ୍ର ଫେରାଇ ନେବାକୁ ଅନୁରୋଧ କରିଛନ୍ତି। ତାହା ନହେଲେ ସେମାନଙ୍କୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବିତ କରାଯିବ ଏବଂ ବିଧାନସଭାରେ ଅଯୋଗ୍ୟ ଘୋଷିତ କରାଯିବା ବୋଲି ସିଦ୍ଧରମୟା କହିଛନ୍ତି। ନମ୍ବର 20 ମୋଦିଙ୍କ ପ୍ରତି ନରମ ହେଲେ କେଜରିୱାଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ପ୍ରତି ନରମ ହେବାର ଲାଗିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଦିଲ୍ଲୀର ଆଇନ ଶୃଙ୍ଖଳା ସୁଧାର ସହ ବିକାଶ କାର୍ଯ୍ୟ ପାଇଁ କେନ୍ଦ୍ର ସହ ମିଳିମିଶି
କାମ କରିବାକୁ ସେ ପ୍ରସ୍ତୁତ ଅଛନ୍ତି। ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପାଣି ବଞ୍ଚାଇବାର ଅଭିଯାନକୁ ଖୋଦ୍ କେଜରିୱାଲ କାର୍ଯ୍ୟକାରୀ କରାଇଛନ୍ତି। ନମ୍ବର 21, ସେନା ପାଖରେ ନାହିଁ ପର୍ଯ୍ୟାପ୍ତ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରିବା ପାଇଁ ଷ୍ଟିଲ୍ ବୁଲେଟ୍ ବ୍ୟବହାର କରୁଛନ୍ତି, ତେବେ ଏହି ବୁଲେଟ୍କୁ ମୁକାବିଲା କରିବା ପାଇଁ ସେନା ପାଖରେ ଆବଶ୍ୟକ ପରିମାଣର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନାହିଁ। ଏକଥାକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ସ୍ୱୀକାର କରିଛନ୍ତି। ରାଜନାଥ ସିଂହ ରାଜ୍ୟସଭାରେ କହିଛନ୍ତି ଯେ 2009 3,53,765 ଜ୍ୟାକେଟ୍ର ଆବଶ୍ୟକତା ଥିଲା, ଏଥିମଧ୍ୟରୁ 1,86,000 ଜ୍ୟାକେଟ୍ ନିର୍ମାଣ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ମାର୍ଚ୍ଚ ସୁଦ୍ଧା 10,000 ଜ୍ୟାକେଟ୍ ଆସିଯାଇଛି, ଅକ୍ଟୋବର ସୁଦ୍ଧା ଆଉ 37,000 ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଆସିଯିବ। ସେହିପରି ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ଆଉ 1,86,000 ଜ୍ୟାକେଟ୍ ମିଳିଯିବ ବୋଲି ରାଜନାଥ ସିଂହ କହିଛନ୍ତି। ନମ୍ବର 22, କାନାଡ଼ାରେ ବଢ଼ୁଛି ଭାରତୀୟଙ୍କ ସଂଖ୍ୟା। ଭାରତ ଛାଡ଼ି ବିଦେଶକୁ ଯାଉଥିବା ଲୋକଙ୍କ ମଧ୍ୟରେ ଏବେ ରହିବା ପାଇଁ ପ୍ରଥମ ପସନ୍ଦ ପାଲଟିଛି କାନାଡ଼ା। 2018 39,500 ଜଣ ଭାରତୀୟ ନାଗରିକ କାନାଡ଼ାରେ ସ୍ଥାୟୀ ରୂପେ ବସବାସ କରିବାକୁ ଅନୁମତି ପାଇଛନ୍ତି। ମିଳିଥିବା ତଥ୍ୟ ଅନୁସାରେ 2018 କାନାଡ଼ାରେ 92,000 ଉର୍ଦ୍ଧ୍ୱ ଭାରତୀୟ ସ୍ଥାୟୀ ଭାବେ ରହୁଛନ୍ତି। ଏହି ସଂଖ୍ୟା ଗତବର୍ଷ ତୁଳନାରେ 41% ଅଧିକ। 2017 65,500 ଲୋକ କାନାଡ଼ାରେ ସ୍ଥାୟୀ ଭାବେ ରହିବା ଅନୁମତି ପାଇଥିଲେ, ତେବେ ଏଥିରୁ 26,300 ଲୋକ କେବଳ ଭାରତର ଥିଲେ। ବିଶେଷ କରି ଆମେରିକାରେ ଭିସା ସମ୍ବନ୍ଧୀୟ ସମସ୍ୟାର ସାମ୍ନା ଭାରତୀୟମାନଙ୍କୁ କରିବାକୁ ପଡ଼ିଥିବାରୁ ଏବେ ଆମେରିକାରେ ରହୁଥିବା ଭାରତୀୟମାନେ କାନାଡ଼ାକୁ ପଳାଇ ଯାଉଛନ୍ତି। ନମ୍ବର 23, ଯବାନଙ୍କ ହ୍ୱାଟ୍ସଆପ୍ ବ୍ୟବହାର ଉପରେ ସେନାର ନଜର। ସୂଚନା ପ୍ରଘାଟ ହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେନା ନିଜର ସୋସିଆଲ ମିଡିଆରେ ସକ୍ରିୟ ଥିବା ସୈନିକ ଓ ଅଫିସରମାନଙ୍କୁ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଯବାନମାନେ ବ୍ୟବହାର କରୁଥିବା ହ୍ୱାଟ୍ସଆପ୍ ଉପରେ ଏବେ ସେନା ନଜର ରଖିଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଜକୁ ସାମିଲ କରିବା ପୂର୍ବରୁ ସାବଧାନ ହେବାକୁ ସେନା ନିର୍ଦ୍ଦେଶ ଦେଇଛନ୍ତି। ସେନା ମୁଖ୍ୟାଳୟ ଚେତାବନୀ ଦେଇଛି ଯେ ହ୍ୱାଟ୍ସଆପ୍ ମାଧ୍ୟମରେ କୌଣସି ସେନା ସମ୍ପର୍କିତ ସୂଚନା ଲିକ୍ ବା ପ୍ରଘଟ ହୋଇଗଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସୈନିକମାନଙ୍କୁ କୁହାଯାଇଛି ଯେ ସେମାନେ ସେହି ସବୁ ଗ୍ରୁପ୍ରୁ ବାହାରି ଯାଆନ୍ତୁ ଯାହାର ସବୁ ସଦସ୍ୟଙ୍କୁ ଯବାନମାନେ ଜାଣିନଥିବେ। ନମ୍ବର 24, ଏଣିକି ଦେଶରେ ଚାଲିବ ଘରୋଇ କମ୍ପାନୀ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ ହୋଇପାରେ ପ୍ରଥମ। ଦିଲ୍ଲୀ ଓ ଲକ୍ଷ୍ନୌ ମଧ୍ୟରେ ଚାଲିବାକୁ ଥିବା ତେଜସ୍ ଏକ୍ସପ୍ରେସ୍ ହୋଇପାରେ ଦେଶର ପ୍ରଥମ ପ୍ରାଇଭେଟ୍ ଟ୍ରେନ୍। IRCTC ର 2 ଟ୍ରେନ୍କୁ ଲିଜ୍ରେ ଦିଆଯିବ ଏବଂ ଏହି ଟ୍ରେନ୍ ବେସରକାରୀ ସଂସ୍ଥା ସଞ୍ଚାଳନ କରିବାକୁ ଦିଆଯାଇପାରେ ବୋଲି ମଙ୍ଗଳବାର ଜାଣିବାକୁ ମିଳିଛି। ରେଳବାଇ ସୂତ୍ର ମୁତାବକ ଲକ୍ଷ୍ନୌ ଆନନ୍ଦ ବିହାର ପାଇଁ ପ୍ରଥମେ ଘୋଷଣା କରାଯାଇଥିବା ତେଜସ୍ ଟ୍ରେନ୍ ଓ ଚଣ୍ଡୀଗଡ଼ ନୂଆଦିଲ୍ଲୀ ମଧ୍ୟରେ ପୂର୍ବରୁ ଘୋଷିତ ତେଜସ୍ ଟ୍ରେନ୍କୁ ଏହି କାମରେ ସାମିଲ କରାଯିବା ସମ୍ଭାବନା ଅଛି। ଏହି 2 ତେଜସ୍ ଏକ୍ସପ୍ରେସ୍ 2016 ରେଳବାଇର ସମୟ ତାଲିକାରେ ସାମିଲ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାଯାଇନାହିଁ। ନମ୍ବର 25, ଡାକ୍ତରଙ୍କ ଅବସର ବୟସ 62-65 ବୃଦ୍ଧି କରାନଯାଉ କହିଲା ଓମ୍ସା। ସରକାରୀ ଡାକ୍ତରମାନଙ୍କ ବୟସ ସୀମାକୁ 62-65 ବୟସକୁ ବୃଦ୍ଧି ନ କରିବା ପାଇଁ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଓମ୍ସା ଦାବି କରିଛି। ଏହା ସହିତ ସଚିବାଳୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଭେଟି ଓମ୍ସାର ପ୍ରତିନିଧି ଦଳ 27 ପ୍ରମୁଖ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଓମ୍ସା ରାଜ୍ୟ ସଭାପତି ଡକ୍ଟର ନିରାକର ଭଟ୍ଟ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ଡାକ୍ତରଙ୍କ ଅଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅନ୍ୟ କର୍ମଚାରୀଙ୍କ ଅବସର ବୟସ ସମୟ ତୁଳନାରେ ଡାକ୍ତରଙ୍କ ଅବସର ବୟସ 2 ବୃଦ୍ଧି କରିଥିଲେ, କିନ୍ତୁ ଏହି ଅବସର ବୟସ ସୀମାକୁ ଆଉ ଅଧିକ ବୃଦ୍ଧି କରାନଯିବା ଉଚିତ। ନମ୍ବର 26, ଭାରତକୁ ନେଇ ପୁଣି ଟ୍ୱିଟ୍ କଲେ ଟ୍ରମ୍ପ। ଭାରତ ପକ୍ଷରୁ ଆମେରିକାର ଉତ୍ପାଦ ଉପରେ ଲାଗୁ କରାଯାଇଥିବା ଟ୍ୟାକ୍ସକୁ ଅଧିକ ସମୟ ପର୍ଯ୍ୟନ୍ତ ସ୍ୱୀକାର କରାଯାଇପାରିବ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଟ୍ୱିଟ୍ କରି କହିଛନ୍ତି, କିନ୍ତୁ ଚଳିତ ଥର ଟ୍ରମ୍ପ ଏପରି କିଛି କହିନାହାନ୍ତି ଯାହାଦ୍ୱାରା ଏପରିକି କିଛି ସଙ୍କେତ ମିଳିବ ଯେ ଦୁଇ ଦେଶ ମଧ୍ୟରେ ଚାଲିଥିବା ବ୍ୟବସାୟିକ ସମ୍ପର୍କକୁ କ୍ଷତି ପହଞ୍ଚାଇବ। ଟ୍ରମ୍ପ ମଙ୍ଗଳବାର ଦିନ ଟ୍ୱିଟ୍ କରି କହିଛନ୍ତି ଯେ ଭାରତ ପ୍ରତ୍ୟେକ ଦିନ ଆମେରିକାର ପ୍ରଡକ୍ଟ ଉପରେ ଶୁଳ୍କ ବୃଦ୍ଧି କରିଚାଲିଛି, ଏହାକୁ ଲମ୍ବା ସମୟ ପର୍ଯ୍ୟନ୍ତ ଗ୍ରହଣ କରାଯାଇପାରିବ। ନମ୍ବର 27, AS-400 ଖର୍ଚ୍ଚ କରିବାକୁ ଖୁବ୍ ଶୀଘ୍ର ରୁଷିଆକୁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରିବ ଭାରତ। ଆମେରିକା କଟକଣା ଧମକ ପ୍ରଲୋଭନ ସତ୍ତ୍ୱେ ରୁଷିଆରୁ ଅତ୍ୟାଧୁନିକ ମିସାଇଲ୍ ଡିଫେନ୍ସ ସିଷ୍ଟମ୍ AS-400 TRIUMH-କୁ କିଣିବାକୁ ନିଜ ନିଷ୍ପତ୍ତିରେ ଅଟଳ ରହିଛି ଭାରତ। ଖୁବ୍ ଶୀଘ୍ର ଏହାର ପ୍ରଥମ କିସ୍ତି ଭାରତ ରୁଷିଆକୁ ପ୍ରଦାନ କରିବାକୁ ଯାଉଛି। ତେବେ ଆମେରିକା କଟକଣା ଯୋଗୁଁ ଭାରତର ସମୁଦାୟ ପରିମାଣ ଡଲାରରେ ପେମେଣ୍ଟ ନକରି ୟୁରୋ, ରୁବେଲ ଓ କିଛି ଅଂଶ ଭାରତୀୟ ଟଙ୍କାରେ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏହି ଡିଲ୍ ପାଇଁ ୟୁରୋ ଗ୍ରହଣ କରିବାକୁ ରୁଷିଆର ଭିଟିବି ବ୍ୟାଙ୍କ ରାଜି ହୋଇଛି। ନମ୍ବର 28, କସ୍ମୋପଲିଟାନ୍ ପତ୍ରିକା ପ୍ରଚ୍ଛଦରେ ସ୍ଥାନ ପାଇଲେ ସାହସିନୀ ଦୂତି। ନିଜ ଦୌଡ଼ର ଦକ୍ଷତା ପାଇଁ ସଦା ଚର୍ଚ୍ଚାରେ ରହୁଥିବା ଦୌଡ଼ରାଣୀ ଦୂତି ଚାନ୍ଦ ଗତ କିଛି ମାସ ହେବ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ନେଇ ମଧ୍ୟ ଚର୍ଚ୍ଚା ପାଲଟିଛି। ଦୂତି ଗତ ମେ ମାସରେ ତାଙ୍କର ଜଣେ ବାନ୍ଧବୀଙ୍କ ସହ ସମ୍ବେଦନଶୀଳ ସମ୍ପର୍କ ଥିବା ନେଇ ଖୋଲାଖୋଲି ଭାବେ ପ୍ରକାଶ କରିବା ପରେ ଜାତୀୟ ପତ୍ରିକା କସ୍ମୋପଲିଟାନ୍ର ଦୂତିଙ୍କୁ ପତ୍ରିକାର July 2019 ସଂଖ୍ୟା ପ୍ରଚ୍ଛଦରେ ସ୍ଥାନ ଦେଇଛି। ପତ୍ରିକାର ପ୍ରଚ୍ଛଦରେ ଏହି ସାହସିନୀଙ୍କ ଫଟୋ ଦିଆଯାଇ ତାଙ୍କ ସମ୍ପର୍କରେ ଇଣ୍ଡିଆଜ ସାଇନିଂ ଷ୍ଟାର ଆଣ୍ଡ ଫାଷ୍ଟ ଓପନିଂରେ ଗେ ଆଥଲେଟ୍ ବୋଲି ଉଲ୍ଲେଖ କରାଯାଇଛି। ନମ୍ବର 29, କାମ ନକରି ଦରମା ନେଉଛନ୍ତି ମନ୍ତ୍ରୀ ସିଦ୍ଧୁ, କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି।
ମନ୍ତ୍ରିମଣ୍ଡଳ ଅଦଳବଦଳକୁ ମାସେ ବିତିଲାଣି ହେଲେ ଏଯାଏଁ ପଞ୍ଜାବ ସରକାରରେ ମନ୍ତ୍ରୀ ଥିବା ନବଜୋତ ସିଂ ସିଦ୍ଧୁ ନିଜ ଅଫିସକୁ ଯାଇ ନାହାନ୍ତି, କିନ୍ତୁ ମନ୍ତ୍ରୀମାନଙ୍କୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି। ଏହାକୁ ନେଇ ବିଜେପି ନେତା ତରୁଣ ତୁଗ ପଞ୍ଜାବ ରାଜ୍ୟପାଳ ଭିପି ସିଂହ ବଦନୋରଙ୍କ ହସ୍ତଗତ ଲୋଡ଼ିଛନ୍ତି। ଏହା ଏକ ସାମ୍ବିଧାନିକ ସଙ୍କଟ ବୋଲି ତରୁଣ ଚିଠିରେ ଦର୍ଶାଇଛନ୍ତି। ଯଦି ସିଦ୍ଧୁ କାର୍ଯ୍ୟରେ ଯୋଗ ନ ଦେବେ ତାହେଲେ ଦାୟିତ୍ୱ ନେଇ ଶକ୍ତି ବିଭାଗ ସମ୍ଭାଳିବା ଉଚିତ ବୋଲି ତରୁଣ କହିଛନ୍ତି। ନମ୍ବର 30 ଚର୍ଚ୍ଚାରେ ଅକ୍ଷୟଙ୍କ ମିଶନ ମଙ୍ଗଲ ଟିଜର। ବଲିଉଡ଼ର ଖିଲାଡ଼ି ବୟ ଅକ୍ଷୟ କୁମାରର ଅପକମିଂ ଫିଲ୍ମ ମିଶନ ମଙ୍ଗଲର ପୋଷ୍ଟର ଆସିସାରିଥିବା ବେଳେ ଏବେ ଏହାର ଟିଜରକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହା ଆସନ୍ତା ଅଗଷ୍ଟ 15 ରିଲିଜ୍ ହେବାକୁ ଥିବା ବେଳେ ଏଥିରେ ଅକ୍ଷୟଙ୍କ ସହ ବିଦ୍ୟା ବାଲାନ, ସୋନାକ୍ଷୀ ସିହ୍ନା, ତାପସୀ ପନ୍ନୁ, ନିତ୍ୟା ମେନନ, କୀର୍ତ୍ତି କୁଲ୍ଲାଡ଼ି ଓ ଶର୍ମନ ଯୋଶୀ ନଜର ଆସିବେ। ଆଲୋଚନା ହେଉଥିବା ଏଥିରେ ଅକ୍ଷୟଙ୍କର ଏକ ଛୋଟିଆ ରୋଲ୍ ରହିଛି। ହେଲେ ଏବେ ଟିଜର ଦେଖିବା ପରେ ଜଣାପଡ଼ୁଛି କି ସମ୍ପୂର୍ଣ୍ଣ ଫିଲ୍ମରେ ଅକ୍ଷୟଙ୍କୁ ଦେଖିବାକୁ ମିଳିବ। ଆଶା କରୁଛି 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ମୋତେ ନିଶ୍ଚିତ ଭାବେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏବଂ ହଁ ଗୋଟେ କଥା ଭୁଲିବେନି, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ବାସ୍ ଆଜି ପାଇଁ ଏଇଟି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।